କଟକରେ ସାଧାରଣ ନିର୍ବାଚନ ପାଇଁ କଟକ କମିଶନରେଟ୍ ପୁଲିସର ବ୍ୟାପକ ପ୍ରସ୍ତୁତି। ପାଞ୍ଚଟି ବିଧାନସଭା କ୍ଷେତ୍ରରେ କମିଶନରେଟ୍ ପୁଲିସ ସମସ୍ତ ଟିମ୍ ନିୟୋଜିତ ରହିବେ। କଟକ ସହରାଞ୍ଚଳ ପୁଲିସ ଅଞ୍ଚଳରେ ସମୁଦାୟ 627ଟି ବୁଥରେ ହେବ ମତଦାନ। ଏହି ବୁଥ ମଧ୍ୟରୁ 106ଟି ପିଙ୍କ ବୁଥ ହୋଇଥିବା ବେଳେ 15ଟି ଅତିରିକ୍ତ ବୁଥ ରଖାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ମୋବାଇଲ ଆପ୍ ଜରିଆରେ ଘଟଣାସ୍ଥଳରେ ପହଞ୍ଚିବ ମୋବାଇଲ ପାର୍ଟି। ସମ୍ବେଦନଶୀଳ ବୁଥ ନିକଟରେ ଅଧିକ ପୁଲିସ ଫୋର୍ସ ମୁତୟନ ରହିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିଏସ୍ପି ପ୍ରକାଶ ଆ। ଜିଲ୍ଲାରେ 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଇଲେକ୍ସନ୍ ହେଉଛି। 5ଟା ଆସେମ୍ବଲି କନଷ୍ଟିଚୁଏନ୍ସିର ସବୁ ଟ୍ୟାଗିଂ ଆଉ ଡିସ୍ପୋସାଲର କାମ ସରିଗଲା। ସବୁ ପୋଲିସ କର୍ମଚାରୀମାନେ ନିଜ ନିଜ ବୁଥରେ ରିପୋର୍ଟ କରିଦେଇଛନ୍ତି। ବାଙ୍କି ଆସେମ୍ବଲି କନଷ୍ଟିଚୁଏନ୍ସି, ଆତଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସି, କଟକ ସଦର, କଟକ ଚୌବା, କଟକ ବାରବଟୀ ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର 627 ବୁଥରେ ପୁଲିସ ପାର୍ଟି ସବୁ ପହଞ୍ଚିଗଲେ। ଆମର ପୁଲିସ ମୋବାଇଲ ପାର୍ଟି ବି ସବୁ ମୋବାଇଲ ବୁଥ ଦେଖି ତାଙ୍କର ବୁଥ ଆଡ଼ିଟ୍ କରିଦେଇଛନ୍ତି। ଆଉ ଇନ୍ସପେକ୍ଟର ଅଛନ୍ତି 19ଟା ଥାନାରେ, 19ଟା ଥାନାରେ ସବୁ ସେକ୍ଟର ମୋବାଇଲ କରାଯାଇଛି। ସମସ୍ତଙ୍କୁ ବୁଲିକି ମୋବାଇଲ ପେଟ୍ରୋଲିଂ କାମ ଆରମ୍ଭ କରିଛନ୍ତି। ଆଉ ତା ଛଡ଼ି ଅଫିସର ଲେଭେଲରେ DAG ଆଉ DCP ରାଙ୍କର ଜଣେ, ଆଉ SP ରାଙ୍କର ଜଣେ, ଆଉ 3 ଆଡ଼ିସନାଲ DCP, ଆଉ 10ଟା ACP, ଆଉ ଅଫିସର ଇନ୍ସପେକ୍ଟର SI ASI ରାଙ୍କର 200 ପାଖେପାଖେ ଅଫିସର ମାନେ, ଆଉ କନଷ୍ଟେବଲ ହୋମ୍ ଗାର୍ଡ ରାଙ୍କରେ 1000ରୁ ଅଧିକ ଲୋକ ମୋବିଲାଇଜ୍ ହେଇଛନ୍ତି। ସମସ୍ତଙ୍କ ତାଙ୍କ କାମର ପାଇଁ ବ୍ରିଫିଙ୍ଗ ହେଇସାରିଲାଣି। ଆଉ ଆମର CAPF ଯେଉଁ ଆସୁଛନ୍ତି ଅନ୍ୟାନ୍ୟ ଜିଲ୍ଲାରୁ ଆସିଲେ ସେମାନେ ବି ରିପୋର୍ଟ କରିଛନ୍ତି। ସବୁ ଥାନା ଏରିଆରେ ବି ସେମାନେ ଫ୍ଲାଗ୍ ମାର୍କ ଏରିଆ ଡମିନେସନ୍ କରିଦେଇଛନ୍ତି। ତାଙ୍କର ବୁଥ ଡ୍ୟୁଟି ବି ତାକୁ ଡିଟେଲ୍ ହେଇଛି। ଆସନ୍ତାକାଲି 8ଟା କମ୍ପାନୀ CAPF ବି ଡିଟେଲ୍ ହେବ। ଆଉ ତା ଛଡ଼ି ଆମର ବର୍ଡ଼ର ପୋଷ୍ଟ ବି ସବୁ ଲୋକ ଆଲର୍ଟ ଅଛନ୍ତି, ପୋଲିସମାନେ ରେଡ଼ି ଅଛନ୍ତି। ଆମର 53 ମୋବାଇଲ ପାର୍ଟି ହେଇଛି। ସବୁ 627 ବୁଥ ସବୁ କଭର କରିବେ। ତା ଛାଡ଼ି ISE ପାଖରେ 19ଟା ସେକ୍ଟର ମୋବାଇଲ ବି ରହିବ, ତାଙ୍କ ପାଖରେ ବି ଷ୍ଟ୍ରାଇକିଂ ଫୋର୍ସ ରହିବ। ସମସ୍ତଙ୍କୁ ସେଟା ବୁଥ ଇଏରେ କଭର କରିବେ। ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ଟା କରିବେ। CAPF ସାଙ୍ଗରେ ଆମର ବ୍ରିଫିଙ୍ଗ ହେଇଥିଲା ଯେଉଁ 23 ତାରିଖର। ସମସ୍ତଙ୍କର CAPF ଡ୍ୟୁଟି ବିଷୟରେ ତାର ବ୍ରିଫିଙ୍ଗ କରାଯାଇଛି। ଆଉ CAPF ସାଙ୍ଗରେ ଆମର ପୋଲିସ ଅଫିସର ବି ନିଜେ ମିଶିକି ଫ୍ଲାଗ୍ ମାର୍ଚ୍ଚ ସବୁ କରିଥିଲେ। ଆଉ ସବୁ ଜାଗାରେ ଯେଉଁ ନାକା ବି ହେଉଥିଲା, ଏବେ ବର୍ଡ଼ର ଚେକ୍ପୋଷ୍ଟ ବି 5ଟା ଜାଗାରେ କରାଯାଇଛି। ଆମର ସଦର ଏରିଆରେ ବ୍ରାହ୍ମଣୀଚର ଲୋକ, ଆଉ ମୁଣ୍ଡଲିରେ ଗୋଟେ ପୋଷ୍ଟ ହେଇଛି, କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।